ଷଣ୍ଢ ଚାଲାଣ ଭ୍ୟାନକୁ ଜବତ କଲା ଭଦ୍ରକ ପୋଲିସ। ଭଦ୍ରକ ପୁରୁଣା ବଜାର ଥାନା ଗରଦପୁର ମିଲ୍ ଛକ 29 ନମ୍ବର ୱାର୍ଡ ନିକଟରେ ଆଜି ସକାଳୁ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନଟି ଖରାପ ହୋଇଥିବାରୁ ଆଗକୁ ନ ଯାଇପାରି ଅଟକି ଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପିକଅପ୍ ଭ୍ୟାନ ଭିତରେ ତିନୋଟି ଷଣ୍ଢ ଥିବା ଦେଖି ଆଶ୍ଚର୍ଯ୍ୟ ହେବା ସହ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଶେଷରେ ବୃଷଭ ଦେବତାଙ୍କୁ ସୁରକ୍ଷା ଦେବା ତଥା ଚାଲାଣକୁ ଅବରୋଧ କରି ପିକଅପ୍ ଭ୍ୟାନକୁ ଭଙ୍ଗାରୁଜା କରିଥିଲେ। ଏଭଳି ଘଟଣା ଦେଖି ଗାଡ଼ି ଡ୍ରାଇଭର ଭୟରେ ଗାଡ଼ି ଛିଡ଼ି ଚମ୍ପଟ ମାରିଥିଲା। ଖବର ପାଇ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଭଦ୍ରକ ପୁରୁଣା ବଜାର ପୋଲିସ ପହଞ୍ଚି ବେଆଇନ ଭାବେ ଷଣ୍ଢ ଚାଲାଣ କରୁଥିବା ପିକଅପ୍ ଭ୍ୟାନଟିକୁ ଜବତ କରିବା ସହ ତିନୋଟି ଷଣ୍ଢକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ତିନୋଟି ଷଣ୍ଢ ମଧ୍ୟରୁ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ପୁରୁଣା ବଜାର ଥାନା ପୋଲିସ ଏହି ଅଭାବନୀୟ ଘଟଣାକୁ ନେଇ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଧାମନଗର ବନ୍ତ ଅଞ୍ଚଳରୁ ଶତାଧିକ ଷଣ୍ଢ ଚାଲାଣ କରୁଥିବା କଥା ଲୋକମାନଙ୍କ ମଧ୍ୟରେ ବିଜଡ଼ିତ ହୋଇଥିଲା। ତେବେ ଆଗାମୀ ଦିନରେ ପୋଲିସ ଆରକ୍ଷୀ ଅଧିକ୍ଷକ ଏଥିପ୍ରତି ତଦନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ନିବେଦନ କରାଯାଇଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।